यूनिट 3 इमाल दुर्खिम श्रम विभाजन। ଦୁର୍ଖିମଙ୍କର ଶ୍ରମ ବିଭାଜନ ତତ୍ତ୍ୱ ସମାଜଶାସ୍ତ୍ର ଚିନ୍ତାଧାରାକୁ ଏକ ଅତୁଳନୀୟ ଅବଦାନ ଅଟେ। ତାଙ୍କ ଦ୍ୱାରା ରଚିତ ସର୍ବପ୍ରଥମ ଗ୍ରନ୍ଥ ହେଉଛି ଶ୍ରମ ବିଭାଜନ। ଏହା 1893 ମସିହାରେ ପ୍ରକାଶିତ ହୋଇଥିଲା। ଶ୍ରମ ବିଭାଜନର ମୁଖ୍ୟ ପ୍ରକାଶ ହେଉଛି ସାମାଜିକ ଏକତା ବା ସଂହତି ରକ୍ଷା କରିବା। ପୁସ୍ତକର ଦ୍ୱିତୀୟ ଭାଗରେ ଶ୍ରମ ବିଭାଜନର କାରଣ ଦର୍ଶାଇବାକୁ ଯାଇ ସାମାଜିକ ଅବସ୍ଥା ଏହାର ମୁଖ୍ୟ କାରଣ ବୋଲି ସେ ଦର୍ଶାଇଛନ୍ତି ବା ଇମାଲ ଦୁର୍ଖିମ୍ ମତ ଦେଇଛନ୍ତି। ବ୍ୟକ୍ତି ଓ ସମାଜ ମଧ୍ୟରେ ଥିବା ସମ୍ପର୍କ ଏହି ପୁସ୍ତକର ସାରାଂଶ ଅଟେ। ଶ୍ରମ ବିଭାଜନକୁ ସାମାଜିକ ସଂହତିର ଭିତ୍ତି ଭାବେ ସେ ସ୍ୱୀକାର କରିଛନ୍ତି। ସଂହତି ଗଲେ ସମସ୍ତଙ୍କୁ ଏକାଠି ବାନ୍ଧି ରଖିବାକୁ ବୁଝାଇଥାଏ। ଏହା ବ୍ୟକ୍ତିମାନଙ୍କ ମଧ୍ୟରେ ପାରସ୍ପରିକ ନିର୍ଭରଶୀଳତା ବୃଦ୍ଧି ସଙ୍ଗେ ସଙ୍ଗେ ସାମାଜିକ ଏକତା ଆଣିଥାଏ। ଦୁର୍ଖିମ୍ ଶ୍ରମ ବିଭାଜନକୁ ଏକ ଅର୍ଥନୈତିକ ଅନୁଷ୍ଠାନ ରୂପେ ଅଧ୍ୟୟନ ନ କରି ଏକ ସାମାଜିକ ଅନୁଷ୍ଠାନ ରୂପେ ଅଧ୍ୟୟନ କରିଛନ୍ତି। ଯେତେବେଳେ ବିଭିନ୍ନ ପ୍ରକାରର ଲୋକମାନେ ପରସ୍ପର ହାତ ମିଳାଇଥାନ୍ତି ଏବଂ ଅଭାବ ପୂରଣ କରିବା ପାଇଁ ଅନୁରୂପ ସ୍ୱରୂପ କାର୍ଯ୍ୟ କରିଥାନ୍ତି, ସେତେବେଳେ ଶ୍ରମ ବିଭାଜନ ନୈତିକ ପ୍ରଭାବ ଅନୁଭବ କରି ହୁଏ। ସାମାଜିକ ସଂହତି କହିଲେ ସାମାଜିକ ଐକ୍ୟକୁ ବୁଝାଇଥାଏ। ସାମାଜିକ ସଂହତିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଯାନ୍ତ୍ରିକ ସଂହତି, 2 ନମ୍ବରରେ ଜୈବିକ ସଂହତି। ପ୍ରାଚୀନ ଓ ଆଦିନ ସମାଜରେ ଯାନ୍ତ୍ରିକ ସଂହତି ପରିଦୃଷ୍ଟ ହୋଇଥାଏ। କ'ଣ ସର୍ଟକୁସିନି ମଝି ଆସିବାରେ ଯାନ୍ତ୍ରିକ ସଂହତି କେଉଁ ସମାଜରେ ପରିଲକ୍ଷିତ ହୋଇଥାଏ? ତମେ କ'ଣ ଲେଖିବ? ପ୍ରାଚୀନ ଓ ଆଦିମ ସର୍ଟକୁସିନି ଆସିବାରେ। ଏବଂ ଆଧୁନିକ ଶିଳ୍ପଭିତ୍ତିକ ସମାଜରେ ଜୈବିକ ସଂହତି ପରିଦୃଷ୍ଟ ହୋଇଥାଏ। କ'ଣ କୁସିନି ଆସିବ? ଜୈବିକ ସଂହତି କେଉଁ ସମାଜରେ ପରିଦୃଷ୍ଟ ହୋଇଥାଏ? ତମେ କ'ଣ ଲେଖିବ? ଆଧୁନିକ ଓ ଶିଳ୍ପଭିତ୍ତିକ କିମ୍ବା ପଡ଼ିବ ଆଧୁନିକ ଶିଳ୍ପଭିତ୍ତିକ ସମାଜରେ କେଉଁ ସଂହତି ପରିଦୃଷ୍ଟ ହୋଇଥାଏ? କ'ଣ ଲେଖିବ? ଜୈବିକ ସଂହତି। ଯାନ୍ତ୍ରିକ ସଂହତି ଫାଷ୍ଟ ପଡ଼ିବ କ'ଣ? ଯାନ୍ତ୍ରିକ ସଂହତି। ଯାନ୍ତ୍ରିକ ସଂହତି ସମାନତା ଓ ସାଦୃଶ୍ୟ ଉପରେ ପ୍ରତିଷ୍ଠିତ ଅଟେ। ଏଥିରେ ଲୋକମାନଙ୍କ ମଧ୍ୟରେ ସଂଯୋଗ ଏପରି ଥାଏ ଯେ ସେମାନେ ସମସ୍ତେ ସମାନ ପ୍ରକାର କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ସମାନ ପ୍ରକାର ଦାୟିତ୍ୱବୋଧ ରହିଥାଏ। ସେମାନଙ୍କ ମଧ୍ୟରେ ସମାନତା ଥାଏ। ଦୂରେ ପଢ଼ିବା ଜୈବିକ ସଂହତି। କ'ଣ? ଜୈବିକ ସଂହତି। ଜୈବିକ ସଂହତି ଅସମାନତା ଓ ବିଭେଦତା ଉପରେ ପ୍ରତିଷ୍ଠିତ ଅଟେ। ଶ୍ରମ ବିଭାଜନ ବୃଦ୍ଧି ଫଳରେ ଜୈବିକ ସଂହତି ସୃଷ୍ଟି ହୋଇଥାଏ। ଏଥିରେ ବ୍ୟକ୍ତିମାନଙ୍କ ମଧ୍ୟରେ ସମାନତା ଓ ସାଦୃଶ୍ୟ ପରିଦୃଷ୍ଟ ହୋଇନଥାଏ। ଏଠି କ'ଣ? ଅସମାନତା ପରିଦୃଷ୍ଟ ହୋଇଥାଏ। ଏହା ମୁଖ୍ୟତଃ ଆଧୁନିକ ସମାଜରେ ଦେଖାଯାଇଥାଏ। ଏଥିରେ ଲୋକମାନେ ପରସ୍ପର ଠାରୁ ବିଭିନ୍ନ କାର୍ଯ୍ୟରେ ଲିପ୍ତ ଥାନ୍ତି, ଫଳରେ ସେମାନଙ୍କ ମଧ୍ୟରେ ପାରସ୍ପର ନିର୍ଭରଶୀଳତା ସୃଷ୍ଟି ହୋଇଥାଏ। ଦୁର୍ଖିମ୍ ମତ ଦେଇଛନ୍ତି ଯେ ଏହି ସଂହତିକୁ ରକ୍ଷା ବା ସୁରକ୍ଷା କରିବା ପାଇଁ, ଏହି ଦୁଇଟି ସଂହତିକୁ ରକ୍ଷା ବା ସୁରକ୍ଷା କରିବା ପାଇଁ ଆଇନର ଆବଶ୍ୟକତା ରହିଅଛି ଏବଂ ସେଥିପାଇଁ ଦୁଇଟି ଭାଗରେ ନିୟମକୁ ବା ଆଇନକୁ ବିଭକ୍ତ କରିଛନ୍ତି, ଯଥା ଦମନମୂଳକ ଆଇନ, 2 ନମ୍ବରରେ ପୁନଃସ୍ଥାପନମୂଳକ ଆଇନ। ଫାଷ୍ଟ ଟାଇମ୍ ପଢ଼ିବା ଦମନମୂଳକ ଆଇନ। ଦମନମୂଳକ ଆଇନ ଅନ୍ୟ ଭାଷାରେ ଦଣ୍ଡମୂଳକ ଆଇନ ଭାବରେ ପରିଚିତ ଅଟେ। ଏହି ଆଇନ ଯାନ୍ତ୍ରିକ ସଂହତିରେ ପରିଦୃଷ୍ଟ ହୋଇଥାଏ। ଏହା ଯେସାକୁ ତେସା ମୌଳିକ ନୀତି ଉପରେ ପ୍ରତିଷ୍ଠିତ ଅଟେ। ସବକୁछ ଆସିବାରେ ଦମନମୂଳକ ଆଇନ କେଉଁ ମୌଳିକ ନୀତି ଉପରେ ପ୍ରତିଷ୍ଠିତ ଅଟେ? ତମେ କ'ଣ ଲେଖିବ? ଯେସାକୁ ତେସା ମୌଳିକ ନୀତି ଉପରେ ପ୍ରତିଷ୍ଠିତ ଅଟେ। ଅର୍ଥାତ୍ ବ୍ୟକ୍ତି ଯେଉଁ ପ୍ରକାର ଅପରାଧ କରିବ ତାକୁ ସେହି ପରିମାଣର ଦଣ୍ଡ ମିଳିବ। ସେକେଣ୍ଡରେ ପଢ଼ିବା ପୁନଃସ୍ଥାପନମୂଳକ ଆଇନ। ପୁନଃସ୍ଥାପନମୂଳକ ଆଇନ ଅନ୍ୟ ଭାଷାରେ କ୍ଷତିପୂରଣ ଆଇନ ଭାବେ ପରିଚିତ। କ'ଣ? କ୍ଷତିପୂରଣ ଆଇନ ଭାବରେ ପରିଚିତ। ଏହା ଜୈବିକ ସଂହତିରେ ପରିଦୃଷ୍ଟ ହୋଇଥାଏ। ଜୈବିକ ସଂହତିରେ ପରିଦୃଷ୍ଟ ହୋଇଥାଏ। ଏଥିରେ କ୍ଷତିଗ୍ରସ୍ତ ବ୍ୟକ୍ତିଙ୍କୁ ସମ ପରିମାଣରେ କ୍ଷତିପୂରଣ ଦେବାର ଦଣ୍ଡବିଧାନ ରହିଅଛି। ବେଆଇନ ଭାବେ ନିଆଯାଇଥିବା ବସ୍ତୁକୁ ପୁଣି ଫେରସ୍ତ ଦିଆଯାଇଥାଏ।
ଶ୍ରମ ବିଭାଜନର କାରଣ ଗୁଡ଼ିକ ପଢ଼ିବା। ଶ୍ରମ ବିଭାଜନର ବିକାଶ ପାଇଁ ମୁଖ୍ୟତଃ 3ଟି ମୁଖ୍ୟ କାରଣ ଦାୟୀ ଅଟନ୍ତି। ସେଗୁଡ଼ିକ ହେଲେ ସମାଜର ଆୟତନ, 2 ନମ୍ବରରେ ଭୌତିକ ଘନତ୍ୱ, 3 ନମ୍ବରରେ ନୈତିକ ଘନତ୍ୱ। ଫାର୍ଷ୍ଟ ଆମେ ପଢ଼ିବା ସାମାଜିକ ଆୟତନ ବା ସମାଜର ଆୟତନ। ଆୟତନ କହିଲେ ଜନସଂଖ୍ୟାର ଆକାରକୁ ବୁଝାଇଥାଏ। ଜନସଂଖ୍ୟାର ବୃଦ୍ଧି ପ୍ରଭେଦୀକରଣ ଆଣିଥାଏ। 2 ନମ୍ବରରେ ଭୌତିକ ଘନତ୍ୱ। ଭୌତିକ ଘନତ୍ୱ କହିଲେ ଏକ ନିର୍ଦ୍ଦିଷ୍ଟ ଜାଗାରେ ଜନସଂଖ୍ୟାର ବୃଦ୍ଧିକୁ ବା ଜନସଂଖ୍ୟାର ଆକାରକୁ ବୁଝାଇଥାଏ, ମାନେ ଜନସଂଖ୍ୟାର ବୃଦ୍ଧିକୁ ବୁଝାଇଥାଏ। କେତେ ମାତ୍ରାରେ ଜନସଂଖ୍ୟା ବୃଦ୍ଧି ହେଉଛି ତାକୁ ବୁଝାଇଥାଏ। ଘନତ୍ୱ କହିଲେ ବ୍ୟକ୍ତିମାନଙ୍କ ମଧ୍ୟରେ ଥିବା ଯୋଗାଯୋଗକୁ ବୁଝାଇଥାଏ। ନୈତିକ ଘନତ୍ୱ ମାନେ କ'ଣ? ବ୍ୟକ୍ତିମାନଙ୍କର ଯୋଗାଯୋଗ ବୁଝାଇଥାଏ। ଶ୍ରମ ବିଭାଜନ ଏଇ କ୍ୱେଶ୍ଚିନ୍ଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମଧ୍ୟ ପଡ଼ିଥିଲା 3rd ସେମିଷ୍ଟରରେ। ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ପଡ଼ିଥିଲା।